ନୂଆ ରୂପ ପାଇବ ଏକାମ୍ର ହାଟ। ମିଳିବ ସୁସ୍ୱାଦୁ ଓଡ଼ିଆ ଖାଦ୍ୟ ଓ ହସ୍ତକଳାର ସମ୍ଭାର। ପୁଣି ସମ୍ବଲପୁରୀ, ବମକେଇ, ବ୍ରହ୍ମପୁରୀ, ମାଣିଆ ବନ୍ଧ ଭଳି ହସ୍ତତନ୍ତ ଶାଢ଼ୀ। ପ୍ରତିଦିନ ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ବର୍ଷ ତମାମ ପର୍ଯ୍ୟଟକଙ୍କୁ ବାନ୍ଧି ରଖିବାକୁ ହେବ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ହାଟର ନବୀକରଣ କାର୍ଯ୍ୟ। ହାଟର ମୁଖ୍ୟ ଫାଟକଠାରୁ ଆରମ୍ଭ କରି ପ୍ରଦର୍ଶନୀ ପିଣ୍ଡି, ଖାଦ୍ୟ ଷ୍ଟଲ, କାଫେ, ପାର୍କିଂ ସ୍ଥାନ ଓ ହାଟ ପରିସରକୁ ନୂଆ ରୂପରେ ସଜ୍ଜିତ କରାଯାଉଛି। ବୁଣାକାର ଓ ହସ୍ତଶିଳ୍ପୀମାନଙ୍କୁ ମିଳିବ ବିକ୍ରି ବଟାର ସୁଯୋଗ। ବୁଣାକାର ଓ ହସ୍ତଶିଳ୍ପୀଙ୍କ ପାଇଁ ହାଟରେ ତିଆରି ହେଉଛି 50 ଷ୍ଟଲ। ଏବେ କିଛି କିଛି ଦୋକାନ ଖୋଲିଥିବା ବେଳେ ବିଧିବଦ୍ଧ ଭାବରେ ଉଦ୍ଘାଟନକୁ ଅପେକ୍ଷା କରିଛନ୍ତି ସାଧାରଣ ଲୋକ ଏବଂ ବ୍ୟବସାୟୀ। ଏକାମ୍ର ହାଟରେ ଭଲ ବିକ୍ରି ହେବ ବୋଲି ଶୁଣିଥିଲି, ସେଇଥିପାଇଁ ମୁଁ ଆପ୍ଲାଏ କରିଥିଲି ଆଉ ମୋ ନାଁରେ ଲଟେରୀରେ ଉଠିଥିଲା ନା, ସେଥିପାଇଁ ମୁଁ ଏଠି ମିଳିଛି ଥରେ ଦୋକାନ। ଗହଳି ହେଲେ ତ ବିକ୍ରି ହେବ ନା, ଲୋକ ଆସିଲେ ଆମେ ସେଥିରେ ଉପକୃତ ହେଲେ ହେଲା ଆଉ। ଆଜ୍ଞା ଆଜ୍ଞା, ଲୋକ ତ ଆସନ୍ତି ବୋଲି ଆମେ ଶୁଣିଥିଲୁ, ଲୋକ ଆସନ୍ତୁ ଦେଖିବା କ'ଣ ହେଉଛି ଆଉ। ହଁ ନାଇଁ, ଆମର ଦରକାର ରିକ୍ୱାରମେଣ୍ଟ ଥିଲା, ସେଥିପାଇଁ ଆମେ ଆସିଛୁ। ଆଗରୁ ବି ମଧ୍ୟ ବହୁତ ଥର ମୁଁ ଏଇ ମାର୍କେଟକୁ ଆସିଛି, ମୂର୍ତ୍ତି ବିଭିନ୍ନ ପ୍ରକାର ମୂର୍ତ୍ତି ନେବା, ଟେରାକୋଟାର ମୂର୍ତ୍ତି ନେବାକୁ ଆସିଛି ଦୁଇ ତିନି ଥର। ପ୍ଲସ୍ ଆଜି ଜଷ୍ଟ ଆମ ନିହାତି ଦରକାର ଥିଲା, ମୁଁ ସେଥିପାଇଁ ଆସିଛି ମୁଁ ଏଇ ଦୋକାନକୁ। କରୋନା ପାଇଁ ଏହା ମାର୍ଚ୍ଚ 20 ଠାରୁ ବନ୍ଦ ରହିଥିଲା। ଏବେ କିନ୍ତୁ ହାଟରେ କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ମହାମିଳନ ହେବ। କିନ୍ତୁ ଦର୍ଶକଙ୍କୁ ମାନିବାକୁ ପଡ଼ିବ କୋଭିଡ ନିୟମ। ଏବେ କିଛି କିଛି ଦୋକାନ ଖୋଲିବା ପରେ ଲୋକଙ୍କ ଭିଡ଼ ଜମୁଛି, ଏହା ସହ ଖୁସି ଅଛନ୍ତି ରାଜଧାନୀବାସୀ। ଏପଟେ ଦୋକାନ ଘର ଆବଣ୍ଟନ ହୋଇସାରିଥିବା ବେଳେ ପୁଣି ବ୍ୟବସାୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ବ୍ୟବସାୟୀ। ନାଇଁ ନାଇଁ, ଦେଢ଼ ବର୍ଷ ପରେ ବହୁତ ଅସୁବିଧାରେ ଥିଲୁ, ତେଣୁ ଠାକୁର ଉଦ୍ଧାର ତ ଖୋଲା ହେଇଯାଇଛି ଆଉ କ'ଣ କହିବା। ନାଇଁ ହଁ, ଏମିତି ଆଗରୁ ବି ବେଶୀ ଆସୁନଥିଲେ, ସେମିତି ଗୋଟେ ସବୁଦିନେ ବହିନି ହୁଏନି, କିନ୍ତୁ ମାସ ଶେଷରେ ଯାହା କିଛି ହୁଏ ଇଏ ସେମିତି ଗୋଟେ ଗୋଟେ ଆସୁଛନ୍ତି ଆଉ। ଏକାମ୍ର ହାଟର ଦାୟିତ୍ୱ ସିଡ଼ାକ୍ ହାତକୁ ନେଇଛି, ଏହାକୁ ମରାମତି କରି ଏକ ନୂତନ ରୂପ ଦିଆଯାଇଛି। ଏହାପରେ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।